ସାଙ୍ଗମାନେ ସ୍ୱପ୍ନ ଦେଖନ୍ତି ମାୟା ଓ ମମତା ଆଜି ନେଇ ପଇସାଟା ଦେଖିବାକୁ ପାଇବେ। ରୂପସା କୁହନ୍ତି ତମେ ଦେଖିଲ ତ କାମ କେମିତି ହୋଇଗଲା। କାଲି ସକାଳୁ ପଲ୍ଲବୀ ଏଠି ଥିବ ନା ଆଦର୍ଶ ଏଠିକି ଆସି ଯାତ୍ରା କରିବେ। ମାଳିନୀ କୁହନ୍ତି ଲାଭ କ'ଣ ରୂପସା, ଗୋଟେ ଫୋନ୍ କଲେ କାଲି ଆଦର୍ଶ ପଲ୍ଲବୀ ପାଇଁ ଗୋଟେ ବିରାଟ ବିଲ୍ଡିଂଟେ କିଣିଦେବ, ସେଠାକୁ ନେଇଯିବ। ରୂପସା କୁହନ୍ତି ପଲ୍ଲବୀ ଫୋନ୍ କଲେ ତ, ପଲ୍ଲବୀ ତ ସ୍ୱାଭିମାନୀ। ସତରେ ଯଦି ସେ ନିଜକୁ ଆଦର୍ଶଙ୍କ ପାଖରୁ କୌଣସି ହେଲ୍ପ ଗ୍ରହଣ କରିବନି, କାଲି ସକାଳୁ ଏ ଘରୁ ବିଦା ହେବା ସୁନିଶ୍ଚିତ। ମୁଁ ତ ପୁରା ଏ ସହରରୁ ବିଦା କରିବାକୁ ବନ୍ଦୋବସ୍ତ କରୁଛି। ମାୟା ଆଦର୍ଶକୁ କୁହନ୍ତି କ'ଣ ଅବସ୍ଥା ତୁ କଲୁଣି, ନିଜକୁ ସମ୍ଭାଳ। ଆଦର୍ଶ ସକାଳୁ ଚଉରାରେ ପାଣି ଦେବା ପାଇଁ ରୂପସା ଗଲାବେଳେ ଦେଖିଲା ତୁ ସେଠାରେ ଶୋଇଛୁ। ନୂଆ ସ୍ତ୍ରୀ ସହିତ ଏମିତି କରାଯାଏ? ଆଦର୍ଶ ତୋ ପାଖରୁ କେତେ ଆଶା କେତେ ସ୍ୱପ୍ନ ନେଇ ରୂପସା ଏ ଘରକୁ ଆସିଛି, ତୁ ତାକୁ ଏମିତି କହିବାଟା ଠିକ୍ ଅଛି? ଆଦର୍ଶ କୁହନ୍ତି କେତେ କଷ୍ଟ ଲାଗୁଥିବ ପଲ୍ଲବୀକୁ ଥରେ ଚିନ୍ତା କର ମା, କ'ଣ ଭାବୁଥିବ ସେ ମନେ ମନେ। ଏ ଘରୁ ବାହାର କରି ଦେଇଥିଲ, ଏବେ ତ ଜାଣିଗଲ ନା ତାଙ୍କ ପାଖରେ କିଛି ବି ଅଭାବ ନଥିଲା। ସାଙ୍ଗମାନେ ଆଜିର ଫୁଲ୍ ଏପିସୋଡ୍ଟି ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।